ଦବୁଛି ଆମେରିକାର ନ୍ୟୁୟର୍କ ସହର। ନାସାର ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିମୋଟ୍ ସେନ୍ସିଂ ଟେକ୍ନିକ୍ ବ୍ୟବହାର କରି ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ନ୍ୟୁୟର୍କ ସହର ଦବିବାରେ ଲାଗିଛି। ନାସାର ଜେଟ୍ ପ୍ରପଲସନ୍ ଲାବରେଟୋରୀ ଓ ରଟଗର୍ସ ୟୁନିଭର୍ସିଟି ମିଳିତ ଭାବେ ଅଧ୍ୟୟନ କରିଛନ୍ତି। ସହରର କିଛି ସ୍ଥାନ ଦବୁଥିବା ବେଳେ କିଛି ସ୍ଥାନ ଉପରକୁ ମଧ୍ୟ ଉଠୁଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ବର୍ଷକୁ 1.6 ମିଲିମିଟର ଦବୁଛି ନ୍ୟୁୟର୍କ ସହର। ଇଷ୍ଟ ୱିଲିୟମ୍ସବର୍ଗ, ବ୍ରୁକ୍ଲିନ୍, ୱୁଡ୍ସାଇଡ୍ ଓ କୁଇନ୍ସରେ 1.6 ମିଲିମିଟର ମଧ୍ୟ ଉପରକୁ ଉଠୁଛି। ତେବେ ଏହାକୁ ମାନବକୃତ ବୋଲି କୁହାଯାଉଛି। ଭୂତଳ ଜଳ ନିଷ୍କାସନ ଓ ଇଞ୍ଜେକ୍ସନ ୱେଲ୍ ଯୋଗୁଁ ଏପରି ଘଟୁଥିବା ଅଧ୍ୟୟନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।